नमस्कार मालकानगिरी समाचार को स्वागत करुच्ची मु धनंजय। विच्छिन्नांचल सुधुरिला शिक्षार व्यवस्था सुधुरिला नहीं जीवा आसबार व्यवस्था नदी नाल पहाड़ पर्वत दे जाउछंती शिक्षक और शिक्षयित्रीगण। ये हूँ स्वाभिमान अंचल बोला जाउथिबा स्वाभिमान शिक्षकता पर निज जीवन को बाजी लगेले शिक्षक उमाशंकर दास। दृश्य देखंतु आपण माने क्यों परिस्थिति से पहाड़ पारी है जाउछंती निज विद्यालय को शिक्षादान पई। से जने आदर्श शिक्षक पदोन्नति भी होइछंती सीआरसीसी। ये गोटे नदीर दृश्य। ये नदी पार होमती शिक्षक माने निज शिक्षादान जाउछंती। सीधा सड़क भिजुआल आपण देखिपे आम देखाऊँ से भिजुआल आपण को जो वास्तव भिजुआल। ये होचंती सन्यासी पात्र। ये जड़े शिक्षक क्यों भली भाव में नदी पार होचंती आपण देखंतु। लाउ सुखिला लाउ को अंटारे बांधी से पहरी पहरी नदी पार होगी जाउछंती तांको निज विद्यालय को केवल शिक्षादान निमंते। भल कर देखंतु यही विजुआल को क्यों भली भाव में से शिक्षक जनक नदी पहरी पहरी पार होचंती। आमे आपण को आउ गोटे दृश्य देखौछु। देखंतु आउ जने महान शिक्षक सी भी पहाड़ पार होगी जाउछंती। ता साथी रे अछंती शिक्षयित्रीगण। से माने भी को भली भाव में नदी नाल पहाड़ पर्वत घेरा जंगल पार होगी निज विद्यालय को जाउछंती। हाँ सर पानी भिजेब नहीं न भिजाए क्या न भिजाए से हम को बंदे हो सुसे बिचल तो कौन दिखे पड़े बांधे ना बांधो बोले बांध बांधले से ठीक है ala parte extra बेसी बड़े देश आश्चर्य हो सर ऑफिसर मैंने देखिए किए गोटे फोन एमती असुविधा लगवा आज्ञा आज्ञा कही
ଆମର ତାପରେ ଭିତରେ ଏମିତି ଅସୁବିଧା ବୋଲି ନାଇଁ ତୁମେ ମିଛ କୁଆ କିଛି ନୁହେଁ ତୁମେ କୁଆ ନାଇଁ ଆଜ୍ଞା ତୁ ହଁ ତୁମେ କୁଆ ତୁମେ କହିଲେ ଦେଖନ୍ତୁ ଆଜ୍ଞା ଆମର ତାପରେ ଭିତରେ ଏମିତି ଟିକେ ବେଶୀ ନନ୍ଦୀରେ ବେଶୀ ଅସୁବିଧା ଆଇବା ଯିବାକେ ବେଶୀ ବାଧା ପଡୁନି ଆଜ୍ଞା ସେଟା ତୁଇ ଜାଣୁଛୁ କି ଏ ପରେ ଆଇଲା ଆଜ୍ଞା ମନେ ଏକା ଜାଣୁଛି ଆଜ୍ଞା ମନେ ଏକା ଜାଣୁଛି ଏ ନନ୍ଦୀରେ ତୁମେ ଲଙ୍ଗି ପାରବୁ ନାହିଁ ନହେଲେ ଦେଖନ୍ତୁ ଏଠି ଏ ଆଜ୍ଞା ମନ କେମିତି ଅଛି ବୋଲି ସେ ଏ ମନ ଡର ବିଚାର ନଇତେ ଆମର ଗାଁରେ ପଶିଲାନି मुझे ଆମେ ଲଙ୍ଗି ସାରିକି ଜାଗା ଆସିଲେ ଓହୋ ସିଏ ହଁ ଯାଉ ଦେଲେ ସେଠି ଏକା ବଡ଼ ଅଛି ନା ସେ ସେଥିରେ ଟିକେ ରହିବ ସେ ଏ ବାଚ୍ଚା ଥଣ୍ଡା ଇଚ୍ଛା ଟିକେ କାମଲା ତ ବ୍ରି ଓଇ ନା ସେ ପୁଣି ଦେଖାଉଛୁ ଆମେ ସେହି ଦୃଶ୍ୟ ଆପଣମାନଙ୍କୁ ମହାନ ଶିକ୍ଷକତା ମହାନ ଶିକ୍ଷକ କେଉଁଭଳି ଭାବରେ ନଦୀ ପାର ହେଉଛନ୍ତି ଦେଖନ୍ତୁ ପହଁରି ପହଁରି ନଦୀ ପାର ହେଉଛନ୍ତି ପୁଣି ଆମେ ଆଉ ଥରେ ଦେଖାଉଛୁ ସେହି ଦୃଶ୍ୟ ଆପଣମାନଙ୍କୁ ସାର୍ ତାକୁ ଛାଡ଼ନ୍ତୁ ନାହିଁ ସାର୍ ଯେଉଁ ଶିକ୍ଷକମାନେ କେବଳ ଶିକ୍ଷାଦାନ ନିମନ୍ତେ ନିଜ ଜୀବନକୁ ବାଜି ଲଗେଇ ନଦୀ ପାର ହେଇକି ଯାଉଛନ୍ତି ପହଁରି ପହଁରି ଦେଖନ୍ତୁ ଭଲ କରି ଏହି ଦୃଶ୍ୟକୁ ଦେଖନ୍ତୁ ମାଲକାନଗିରି ଜିଲ୍ଲା ବିଚ୍ଛିନ୍ନ ଅଞ୍ଚଳକୁ ସ୍ୱାଭିମାନ ଅଞ୍ଚଳ କୁହାଯାଉଥିବା ଅଞ୍ଚଳ ଏହି ଦୃଶ୍ୟ ଦେଖନ୍ତୁ ବର୍ତ୍ତମାନ ସୁଦ୍ଧା ବି ସୁଧୁରିନି ଏହାର ପରିସ୍ଥିତି ପୁଣି ଆମେ ଆଉ ଥରେ ଆପଣମାନଙ୍କୁ ଦେଖାଉଛୁ ସେହି ଦୃଶ୍ୟ ଯେଉଁ ଦେଖିପାରୁଥିବେ ଶ୍ରୀଯୁକ୍ତ ଉମାଶଙ୍କର ଦାସ ଆଦର୍ଶ ଶିକ୍ଷକ କେଉଁଭଳି ଭାବରେ କେଉଁ ପରିସ୍ଥିତିରେ ସେ ପାହାଡ଼ ପାର ହେଇକି ଯାଉଛନ୍ତି ଭଲ କରି ନଜର ଲଗାଇ ଦେଖନ୍ତୁ ଏହି ଦୃଶ୍ୟକୁ ଶିକ୍ଷକରୁ ସେ ପଦୋନ୍ନତି ବର୍ତ୍ତମାନ ହେଇଛନ୍ତି ଜଣେ CRCC ରୂପରେ ଭଲ କରି ଟିକେ ଦେଖନ୍ତୁ ଏହି ଦୃଶ୍ୟକୁ ଯେ ଜଣେ ଶିକ୍ଷକ ତାର ମହାନତାକୁ ସେ ଜୀବନକୁ ବାଜି ଲଗାଇ ଦେଇଛି ଦେଖିପାରୁଥିବେ ଆପଣମାନେ ଯେ ସ୍ୱାଭିମାନ ଅଞ୍ଚଳର ଲୋକ କେଉଁ ପରିସ୍ଥିତିରେ ବସବାସ କରନ୍ତି ଜଙ୍ଗଲ ପାହାଡ଼ ଘେର ନାହିଁ ନଥିବା ହଇରାଣର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ମାଲକାନଗିରି ଜିଲ୍ଲାରୁ ଧନଞ୍ଜୟ ଠିକାଦାର ମାଲକାନଗିରି ସମାଚାର।